ଦେଶରେ ଜଣେ ସଚ୍ଚୋଟ ଓ ନମ୍ର ବିଚାରକର୍ତ୍ତା ରହୁଥିଲେ। ସେ ତାଙ୍କ ଚାକିରି କାଳରେ ତାଙ୍କ ପାରିଶ୍ରମିକ ଅର୍ଥ ନେଉନଥିଲେ। ସେ ବହି ଲେଖୁଥିଲେ ଓ ସେଠୁ ଯେଉଁ ଅର୍ଥ ପାଉଥିଲେ ସେଥିରେ ସେ ଘର ଚଳାଉଥିଲେ। ସେ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରୁଥିଲେ। ଘରର ସମସ୍ତ କାର୍ଯ୍ୟକୁ ଅତି ଦକ୍ଷତାର ସହ ସେ ପରିଚାଳନା ମଧ୍ୟ କରୁଥିଲେ। ସେ ତାଙ୍କର ପ୍ରଶାସନିକ କାର୍ଯ୍ୟର ପ୍ରଭାବ ତାଙ୍କ ସ୍ୱଭାବ ଉପରେ କେବେ ମଧ୍ୟ ପଡ଼ିବାକୁ ଦେଉନଥିଲେ। ସମସ୍ତଙ୍କ ସଙ୍ଗରେ ସମାନ ବା ଏକ ପ୍ରକାର ବ୍ୟବହାର କରୁଥିଲେ। ପୁଣି ସବୁବେଳେ ନିରପେକ୍ଷ ଭାବେ ବିଚାର ମଧ୍ୟ କରୁଥିଲେ। ଇତିମଧ୍ୟରେ 2 ଜଣ ଲୋକ ତାଙ୍କୁ ଦେଖା କରିବାକୁ ଆସିଲେ। ସେମାନେ ପୂର୍ବରୁ କେବେ ମଧ୍ୟ ବିଚାରକର୍ତ୍ତାଙ୍କୁ ମିଶି ନଥିଲେ କିମ୍ବା ତାକୁ ଦେଖି ମଧ୍ୟ ନଥିଲେ। ତାଙ୍କ ଭିତରେ ଥିବା ଅଶାନ୍ତି ଦୂର କରିବାକୁ ସେମାନେ ଚାହୁଁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରାସ୍ତା କଡ଼ରେ ଘର ତିଆରି କରିନେଇଥିଲା। ଅନ୍ୟ ଜଣେ ବ୍ୟକ୍ତି ସେ କାର୍ଯ୍ୟକୁ ବିରୋଧ କରୁଥିଲା। ସେମାନେ ନିରପେକ୍ଷ ବିଚାରକର୍ତ୍ତାଙ୍କ ସଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେବାକୁ ଉଚିତ ମନେ କରୁଥିଲେ। ସେମାନେ ସେ ବିଚାରକର୍ତ୍ତାଙ୍କ ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦେଖିଲେ ଜଣେ ବ୍ୟକ୍ତି ଏକ ମାଠିଆରେ ପାଣି ନେଇ ରାସ୍ତାରେ ଯାଉଛନ୍ତି। ଆଉ ସେମାନେ ତାଙ୍କୁ ପଚାରିଲେ, ବିଚାରକର୍ତ୍ତାଙ୍କର ଘର କେଉଁଠି? ସେତେବେଳେ ସେ କହିଲେ, ମୁଁ ହିଁ ସେହି ବିଚାରକର୍ତ୍ତା, କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ପ୍ରଥମ ବ୍ୟକ୍ତି କହିଲା, ଆମ 2 ଜଣଙ୍କ ଭିତରେ ଗୋଟିଏ ବିଷୟ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଆପଣଙ୍କ ପାଖରୁ ଆମେ ସମାଧାନ ଚାହୁଁଛୁ। ସେ କହିଲେ, ଯଦି ପ୍ରଥମେ ଆପଣ ଏଇ ହାଣ୍ଡିଗୁଡ଼ିକୁ ଟିକେ ତଳକୁ ଓହ୍ଲାଇ ଦେବେ ତେବେ ଆମେ କଥା ହୋଇପାରିବା। ସେ କହିଲେ, ଯଦି ମୁଁ ଏ ହାଣ୍ଡିଗୁଡ଼ିକ ତଳେ ରଖିଦିଏ ତାହେଲେ ଏଇ ଛୋଟ ଗଳିରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ହୁଏତ ଅସୁବିଧା ହୋଇଯିବ। କାହିଁକି ଆମେ କାହାକୁ ହଇରାଣ କରିବା? ତା ବଦଳରେ ମୁଁ ଅଳ୍ପ ସମୟ ଏ ହାଣ୍ଡିକୁ ମୋ କାନ୍ଧରେ ରଖିଦେଉଛି। ଏବେ ମୋତେ ଆପଣଙ୍କ ବିବାଦର ବିଷୟ କହିଦିଅନ୍ତୁ। ଏହା ଶୁଣୁ ଶୁଣୁ ହିଁ ଯେଉଁ ଲୋକ ରାସ୍ତା ଉପରେ ଘର କରିଛି ସେ ସଙ୍ଗେ ସଙ୍ଗେ କହିଲା, ମହାଶୟ, ଆପଣଙ୍କ କାର୍ଯ୍ୟ ଦ୍ୱାରା ହିଁ ଆମକୁ ଆପଣ ଉପଦେଶ ଦେଇ ସାରିଲେଣି। ସତରେ ଆପଣ ଜଣେ ଅତି ଭଦ୍ର ଓ ନିରପେକ୍ଷ ବ୍ୟକ୍ତି ଅଟନ୍ତି। ଏହା କହି ସେମାନେ ସେଠାରୁ ଚାଲିଗଲେ। ହଁ ପ୍ରିୟ ଶ୍ରୋତା, ଆଜି କ'ଣ ଆପଣଙ୍କ ଜୀବନ ଦ୍ୱାରା ଆପଣ ଅନ୍ୟକୁ ଉପଯୁକ୍ତ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଉଛନ୍ତି କି? ଆପଣଙ୍କ କଥାବାର୍ତ୍ତା ଓ ଚାଲିଚଳନ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି କି? ଏ ବିଷୟରେ ଥରେ ନିଶ୍ଚୟ ଭାବନ୍ତୁ ଏବଂ ସମସ୍ତ ଲୋକଙ୍କ ପାଇଁ ଆପଣ ଜଣେ ପ୍ରେରଣାର ଉତ୍ସ ହୁଅନ୍ତୁ। ନ୍ୟାୟବାନ ଈଶ୍ୱର ବାଇବଲରେ ଏହି କଥା କହନ୍ତି, କାରଣ ଆମ୍ଭେ ସଦାପ୍ରଭୁ ନ୍ୟାୟ ବିଚାର ଭଲ ପାଉ। ଆମ୍ଭେ ଅଧର୍ମଯୁକ୍ତ ଅପହରଣକୁ ଘୃଣା କରୁ, ଆଉ ଆମ୍ଭେ ସତ୍ୟରେ ସେମାନଙ୍କୁ ପ୍ରତିଫଳ ଦେବା ଓ ସେମାନଙ୍କ ସହିତ ଅନନ୍ତକାଳ ସ୍ଥାୟୀ ଏକ ନିୟମ କରିବା।